মুবে কবি যে আমার লোক জমক অনদেখা করছেন বরং ওল্টাটা কী আমি নিজ আগে আমি প্রতিভা আছে আমার এতে সবু ক্ষেত্রে আমার প্রথা আমি মধ্যে গোটে সমবেদনশীল কমুনিটি ওিয়া লোক গোটে সমবেদনশীল কম্যুনিটি এমন বহু শান্তিপ্রিয় ঝগড়া ভগড়া করেনি কেউ এবং বারি পরিশ্রমী মধ্যে আমি একথা লোক কৌটি কচে আমি যেত অনেক সময় আলোচনার আপনার লক্ষ্য করে আমু কেন্দ্রকে কে পচার না আম কচারা আমি অন্য মানুষ পচারু বলি অন্য মানে আমি পচারতু বলি আমি নিজক কত প্রত করছে কিন্তু ইার ব্যতিক্রম আপনার দেখবে বিশেষ করে রাজনৈতিক ক্ষেত্রে যেতবে অটলবিহারী বাজপেয়ী ପ୍ରଧାନମନ୍ତ୍ରୀ ଥିଲେ ଏବଂ ଦୁଇ ହଜାର ଚଉଦରୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏଇ ଦୁଇଟି ସମୟରେ ଆପଣ ଦେଖିବେ ରାଜନୈତିକ କ୍ଷେତ୍ର କଥା ମୁଁ କହୁଛି ଓଡ଼ିଶା କେନ୍ଦ୍ର ସରକାରଙ୍କର ନଜରରୁ କେବେ ଆଡ଼େଇ ଯାଏ ନାହିଁ ଏକଥା କଂଗ୍ରେସ ସମୟରେ ସମସ୍ତେ ଅନୁଭବ କରିଛନ୍ତି ଯେ ଓଡ଼ିଶାରୁ ଯେତେ ସଂଖ୍ୟାରେ ଏମ୍ପି ଲୋକସଭାକୁ ନିର୍ବାଚିତ ହୋଇକରି କଂଗ୍ରେସ ଦଳର ଗଲେ ମଧ୍ୟ କେଉଁଠି ନା କେଉଁଠି କଂଗ୍ରେସର ଯେଉଁମାନେ ନେତୃବର୍ଗ ଅଛନ୍ତି ଦିଲ୍ଲୀରେ ସେମାନେ ସରକାର ଗଢ଼ିଲା ବେଳେ ଓଡ଼ିଶା ଉପରେ ଏତେ ଗୁରୁତ୍ୱ ଦିଅନ୍ତିନି ଆପଣ ଯଦି ଆଉ ଟିକେ ପୁରୁଣା ସମୟକୁ ଯିବେ ଆପଣ ଦେଖିବେ ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେତେବେଳେ ମଧ୍ୟ ଆପଣ ଦେଖନ୍ତୁ ଓଡ଼ିଶାରେ ସମାନ୍ତରାଳ ଭାବରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆନ୍ଦୋଳନ ବି ଚାଲିଥିଲା ଇଂରେଜମାନେ ଦେଶରୁ ଯାଆନ୍ତୁ ଇଏ ଗୋଟେ ଆନ୍ଦୋଳନ ଭାରତ ସ୍ୱାଧୀନତା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଗୋଟେ ସମାନ୍ତରାଳ ଭାବରେ ଆଲୋଚନା ଚାଲିଥିଲା ମାନେ ଆନ୍ଦୋଳନ ଚାଲିଥିଲା କଂଗ୍ରେସ ଦଳକୁ ଯଦି ଆପଣ ସେତେବେଳେ ଲକ୍ଷ୍ୟ କରିବେ ଆମର ଯେଉଁମାନେ ସବୁ ଆଗଧାଡ଼ିର ନେତା ଥିଲେ ଗୋପବନ ଦାସ କୁହନ୍ତୁ ମଧସୁଦନ ଦାସ କୁହନ୍ତୁ ମଧୁସୂଦନ ଦାସ ତ ନିଜେ ବି ଲେଖିଛନ୍ତି ଯେ ସିଏ ଯାଇକରି କଂଗ୍ରେସ ନେତାଙ୍କୁ ବାରମ୍ବାର କହିଛନ୍ତି କିନ୍ତୁ ତାଙ୍କଥା କିଏ ଶୁଣିନାହାନ୍ତି ମୁଁ ସେୟା କହୁଛି ମୁଁ ବେଶୀ ପୁରୁଣା ଦିନକୁ ଆଉ ଆପଣଙ୍କୁ ଘାଣ୍ଟିବାକୁ ଚାହୁଁନି ମୋର ଖାଲି କହିବା କଥା ଯେ ଆଜି ଦିନରେ ଅନ୍ତତଃ ଆମେ ଦେଖୁଛେ ପ୍ରଥମ ଥର ପାଇଁ ଯେ କେନ୍ଦ୍ର ସରକାର ଓଡ଼ିଶାକୁ ବହୁତ ଗୁରୁତ୍ୱ ଦେଉଛନ୍ତି ତେଣୁ ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ବ୍ୟୁରୋକ୍ରାସିରେ ମଧ୍ୟ କୌଣସି ଓଡ଼ିଆ ଲୋକ ବଡ଼ ବଡ଼ ପଦ ପଦବୀରେ ଆସିଲେ ଆମ ଓଡ଼ିଶାରେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଆଲୋଚନାର ବିଷୟ ହେଇଯାଏ ଯାହା ଆମ ଓଡ଼ିଆ ଲୋକ ଜଣେ ଏତେ ବଡ଼ ପଦବୀରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ଦପ୍ତରରେ ଏତେ ଜଣେ ଓଡ଼ିଆ ଅଛନ୍ତି ରିଜର୍ଭ ବ୍ୟାଙ୍କର ମୁଖ୍ୟ ଝିଅ ଓଡ଼ିଆ ଅଛନ୍ତି ଆମେ ଏହିସବୁ କଥା ଯେତେବେଳେ ଆଲୋଚନା କରୁ ଆମ ଭିତରେ ନିଶ୍ଚିତ ଭାବରେ ଗୋଟେ ଆମକୁ ଖୁସି ଲାଗେ ଗର୍ବ ଲାଗେ ଯେ ଆମର ଜଣେ ଓଡ଼ିଆ ଲୋକ ଯାଇକିରି ଏତେ ବଡ଼ ଦେଶରେ ଏତେ ବଡ଼ ପଦବୀରେ ଅଛନ୍ତି ତେଣୁ ସେଇଥିଲାଗି ମୁଁ ଏ ସାମ୍ବାଦିକ କଥାରେ ଯେଉଁ ଆପଣ ପ୍ରଶ୍ନ ପଚାରିଥିଲେ ସେଇ ଅନୁସାରେ ମୁଁ ଏହାକୁ କହିଲି ଯେ ଆମେ ନିଜକୁ ବି କେବେ ପ୍ରତିପାଦିତ କରିନାହୁଁ